ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ welcome କରୁଛି ଆମର ଆଉ ଗୋଟେ ଭିଡ଼ିଓକୁ। ଆଜି ମୁଁ ବହୁତ ଖୁସି ଅଛି, କାହିଁକି ନା ଆଜି ଦିଦି ଘରକୁ ଆସିବେ। ତ ସେଇ ଖୁସିରେ ମୁଁ ଗାଧେଇ ବାଧେଇ ପଳେଇ ଆସିଥିଲି ରୋଷେଇ କରିବାକୁ, କାହିଁକି ନା ତାଙ୍କ ଭାଇ ଭାଉଜ ବି ତାଙ୍କ ସହିତ ଆସୁଛନ୍ତି। ତ ମୁଁ ଏକା ନା, ସେଥିପାଇଁ ମୋତେ ଜଲ୍ଦି ରୋଷେଇ କରିବାର ଥିଲା। ରୋଷେଇ କରି ସାରିଲା ବେଳକୁ ଦିଦି ଆସିକି ଘରେ ପହଞ୍ଚି ଯାଇଥିଲେ। ଦିଦି ଆମର ଏକା ଆସିନଥିଲେ, ତାଙ୍କ ସହିତ ତାଙ୍କ ଭାଇ ଭାଉଜ ବି ଆସିଥିଲେ। ଦିଦି ଆସିବା ଖୁସିରେ ତାଙ୍କ ମନପସନ୍ଦର ଖାଇବା ସବୁ ହେଇଥିଲା। ପୋଟଳ ପନିର ହେଇଥିଲା, ପଣସ ତରକାରୀ ହେଇଥିଲା, ତା ସାଙ୍ଗକୁ ଡାଲି ବି ହେଇଥିଲା। ଏସବୁ ଖାଇବା ନା ଆମ ଦିଦିଙ୍କର ଭାରି ପସନ୍ଦ। ତାପରେ ଭାଇମାନଙ୍କୁ ଖାଇବାକୁ ଦେଇ ଦେଇ ଆମେ ସମସ୍ତେ ବସି ପଡ଼ିଥିଲୁ ଖାଇବା ପାଇଁ। ତ ଖାଇସାରିଲା ପରେ ସେମାନେ ଘରକୁ ଯିବା ପାଇଁ ବାହାରି ପଡ଼ିଥିଲେ, କାହିଁକି ନା ସେ ବହୁତ ବାଟ ଯିବେ ନା। ଏମିତିରେ ବି ବର୍ଷାଟା ଆସିଲା, ତ ସେ ଯିବେ ବୋଲି ତରତର ହେଉଛନ୍ତି। ତାପରେ ଆମେ ଯାଇ ସମସ୍ତେ ବାହାରେ ତାଙ୍କୁ ଟିକେ ବାଟେଇ ଦେଇ ଆସିଥିଲୁ। ତ ଆମ ପାଇଁ ଦିଦି ବହୁତ ସାରା ସାମାନ ନେଇକି ଆସିଥିଲେ। ଆମ ତିନି ଜଣଙ୍କ ଲାଗି ଚୁଡ଼ି, କ୍ଲଚର, ଆହୁରି କେତେ କ'ଣ ବି ଆଣିଥିଲେ। ବହୁତ ସାରା ପନିପରିବା ମଧ୍ୟ ଆଣିଥିଲେ। ମୋତେ ଛେନାପୋଡ଼ ପସନ୍ଦ ବୋଲି ସେ ଛେନାପୋଡ଼ ବି ଆଣିଥିଲେ। ରହିଲି, ଜୟ ଜଗନ୍ନାଥ।